ଆମନୁ ମଣିଷ ଭଳିଆ ଚଲଉନୁ। ମଣିଷକୁ ବସେଇଥିଲେ ମଣିଷ ଭଳିଆ ଚଲେଇଥାନ୍ତି। ତାହେଲେ କାହାକୁ ବସେଇଛୁ? ମେଣ୍ଢା। ମୁଁ ନିଜକୁ ତତେ ଏତେ ଠିକ ଭଲ ବୁଝିକି ପାଉଛି ତୋ ପାଇଁ ଚାଲେ। ଗୋଟେ ବଢିଆ ଜିନିଷ ଆଣିଛି ଦେଖିବୁ। କଣଟା? କେତେ ଟଙ୍କା ହେଇଥିବ ଫାଷ୍ଟ ଗେସ୍ କର। ଗେସ୍ କରୁନୁ ବେ। କଣ ଦେଖାଉନୁ? କ୍ୟୁଟ୍ ଜିନିଷଟା ଦେଖିବୁ କି? ଦେଖେ। ଟଙ୍କାଟେ ବି ହେଇଥିବ କି ନାଇଁ କେଜାଣି। ଆରେ ଦେଖ କେତେ କ୍ୟୁଟ୍ ହେଇଛି। ଚକଲେଟ ଆ ଭିତରେ ଅଛି। କୋକା କୋଲାର ବଟଲଟା ପୁରା ଚୁଇଁ ବଟଲଟା ଦେଖ। ନେ ଧନ୍ୟବାଦ। ଦେଖିଆ କେତେ ଟଙ୍କା ହେଇଛି କହିଲୁ। ଏ 2 ଟଙ୍କା 3 ଟଙ୍କା ହେଇଥିବ। କଣ? ତ ବୋପା ବୁନିଆଦିରେ କହୁଥିଲ 2 ଟଙ୍କା 3 ଟଙ୍କାରେ 2 ଟଙ୍କା 3 ଟଙ୍କାରେ କଣ ମିଳୁଛି ଆଜିକାଲି କହିଲୁ? ଆଁ ସବୁ ଆମେ ମିଳୁଛି। ଯେତେବେଳେ ଛୋଟ ଥିଲୁ 50 ପଇସା 25 ପଇସା ଚକଲେଟ ବି ଆଉ ମିଳୁନି। ସେଟା ବି ଟଙ୍କାଟେ ହେଇଗଲାଣି ହେଲା। କହମ କେତେ ଟଙ୍କା ହେଇଥିବ। ମୁଁ କି କହିବି କେତେ ଟଙ୍କା ଆଣିଛି? କେତେ? 2000 ଟଙ୍କା। କାଇଁ ହସିଲୁ ତୋ ଏମିତି? 14 ବର୍ଷ ବୁନିୟାଦିରେ କେବେ 2000 ଟଙ୍କାର ଜିନିଷ ଖର୍ଚ୍ଚ କରିଥିଲୁ ମୋ ପାଇଁ? କରିନି। 2 ଟଙ୍କା ଖର୍ଚ୍ଚ କରିବା ତ ପେନ୍ ଢିଲା ହେଇଯାଉଛି। ମା ଭାଇ କଣ ଏଟା ଖାଇଦେଲା ବେଳକୁ ପେନ୍ ଢିଲା ହଉନି ଆଉ ନାଇଁ? ଖାଇଦେଲା ବେଳକୁ କୁକୁର ଛାଡ। ଆଣିଲେ ବି କିଛି ଆପ୍ରିସିଏସନ ନାହିଁ ନ ଆଣିଲେ ବି ନାହିଁ। ତାଠୁ ଭଲ ନ ଆଣିବ। ଏମିତି ଭଉଣୀକୁ ଟ୍ୟାଗ କର ଯିଏ ତମ ଘରେ ଅଛନ୍ତି।